Hello everyone, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ମାର୍କେଟରେ ମିଳୁଥିବା ହ୍ୟାପି ହ୍ୟାପି ବିସ୍କୁଟର ରେସିପି ନେଇକି ଆସିଛି। ଆପଣ ଦେଖୁଥିବେ, same to same happy happy ବିସ୍କୁଟର look ଅଛି। ଖାଲି ଲୁକ୍ ବି ନୁହଁ, ଟେଷ୍ଟ ବି ପୁରା same to same happy happy biscuit ପରିକା। ଆପଣ ଏଇ ରେସିପି ବହୁତ ସହଜରେ ଆଉ ଅଧ ଘଣ୍ଟାରେ ଘରେ ବନେଇ ପାରିବେ। ଏଇ ରେସିପି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଛୋଟ ପିଲାମାନଙ୍କୁ ଏଇଟା ବହୁତ ହି ପସନ୍ଦ ଆସିବ। ଆମ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଏବେ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇ ମେଜରମେଣ୍ଟ ସ୍ପୁନରେ 6 ସ୍ପୁନ୍ ମଇଦା ପକେଇଛି। ତାପରେ ଆମେ କୋକୋ ପାଉଡ଼ର ପକାଇବା। ମୁଁ ଏଇଠି ୱିକଫିଲ୍ଡର କୋକୋ ପାଉଡ଼ର ନେଇଛି। ଆପଣ ଚାହିଁଲେ ଯେକୌଣସି ବି ବ୍ରାଣ୍ଡର କୋକୋ ପାଉଡ଼ର ନେଇପାରିବେ। ସେଇ ମେଜରମେଣ୍ଟ ସ୍ପୁନରେ 1.5 କୋକୋ ପାଉଡ଼ର ପକାଇବେ। ତାପରେ 4 ସ୍ପୁନ୍ ସୁଗର ପାଉଡ଼ର ପକାଇବେ। ସେଇ ସ୍ପୁନରେ ଗୋଟେ ଫୁଲ୍ ସ୍ପୁନ୍ ଚକୋଲେଟ୍ ଚିପ୍ସ ପକାଇବେ। ତାପରେ ମୁଁ ହାଫ୍ କପ୍ ଅଏଲ୍ ଆଡ଼୍ କରିଛି, କାହିଁକି ନା ବଟର୍ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନଥାଏ। ସେଇଥିପାଇଁ ମୁଁ ଏଇଥିରେ ଭେଜିଟେବୁଲ୍ ଅଏଲ୍ ଆଡ଼୍ କରିଛି। ଯଦି ଆପଣଙ୍କ ପାଖରେ ବଟର୍ ଆଭେଲେବୁଲ୍ ଥିବ, ତ ଏଇଥିରେ ବଟର୍ ଆଡ଼୍ କରିବେ, ବେଟର୍ ରହିବ। ବଟ୍ ବଟର୍କୁ ଭଲ ଭାବରେ ହ୍ୱିପ୍ କରିକି ଆଡ଼୍ କରିବେ। ଆକୁ ଭଲ ଭାବରେ ମିକ୍ସ କରିକି ଚକଟି ନେବେ ଆଉ ଆର do ବନେଇ ନେବେ। ଏଇ ଡୋରୁ ଛୋଟ ଛୋଟ ପିସ୍ ନେଇକି ବଲ୍ସ କରିନେବେ ଆଉ ଧୀରେକି ତାକୁ ଫ୍ଲାଟ୍ କରିବେ, ଯେମିତି ସାଇଡ଼୍ରେ କିଛି ବି କ୍ରାକ୍ସ ନ ଆସେ। ଦେଖନ୍ତୁ, ଏଇ ସ୍ପୁନ୍ର ପଛ ସାହାଯ୍ୟରେ ଏମିତି ଲାଇନ୍ ସେପ୍ ଦେଇପାରିବେ, ନହେଲେ ଟୁଥ୍ ଷ୍ଟିକ୍ର ବି ସାହାଯ୍ୟରେ ଏମିତି ଲାଇନ୍ ସେପ୍ ଦେଇପାରିବେ। ସୁନ୍ଦର ଦେଖାଯିବା ପାଇଁ ଉପରେ ଚକୋଲେଟ୍ ଚିପ୍ସ ଲଗେଇ ନେବେ। ବାକି ଡୋକୁ ମଧ୍ୟ ଏହିପରି ଭାବେ ସବୁତିକ ସେପ୍ ଦେଇଦେବା। ଆକୁ କେୟାରଫୁଲି ପ୍ଲେଟ୍ରେ ରଖିବା, ନାଇଁ ତ ଆର ସେପ୍ ଖରାପ ହେଇଯାଇପାରେ। ଆଉ ଦେଖନ୍ତୁ, ଏମିତି ସ୍ପେସ୍ ଦେଇକି ରଖିବେ ବେକ୍ କରିବା ପାଇଁ। ତାପରେ ଚୁଲାରେ କଡ଼େଇ ବସେଇକି ସେଥିରେ ବେକ୍ ଷ୍ଟାଣ୍ଡ ରଖିବା। ବେକ୍ କରିବା ପାଇଁ ଏଇ ପ୍ଲେଟ୍କୁ ଷ୍ଟାଣ୍ଡ ଉପରେ ରଖିବା ଆଉ ଆକୁ 30 ମିନିଟ୍ସ ପର୍ଯ୍ୟନ୍ତ କଭର୍ କରିକି ବେକ୍ କରିବା। ଏବେ 30 ମିନିଟ୍ସ ହେଇଯାଇଛି, କଭର୍ ଖୋଲିବା। ଦେଖନ୍ତୁ, ବିସ୍କୁଟ ଏବେ ହେଇଯାଇଛି। ବିସ୍କୁଟର ଜଷ୍ଟ ଲାଇଟ୍ କଲର୍ ବି ଆସିଯାଇଛି। ବିସ୍କୁଟର ଉପର ପୋର୍ସନକୁ ଟଚ୍ କରିକି ଦେଖିବେ। ଯଦି ଟାଣ ଲାଗିଲା, ତ ଜାଣିବେ ବେକ୍ ହେଇଯାଇଛି। ବିସ୍କୁଟକୁ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଖୋଲା କରି ରଖିବା। ଥଣ୍ଡା ହେଲା ପରେ ବିସ୍କୁଟର ବଢ଼ିଆ କ୍ରିସ୍ପିନେସ୍ ଆସିଯାଏ ଆଉ ବଢ଼ିଆ ଟେଷ୍ଟ ବି ଲାଗିଥାଏ। ଏଇ ବିସ୍କୁଟ ଦ୍ୱାରା ଆପଣ ଇଜିଲି ଘରେ ଚକୋଲେଟ୍ କେକ୍ସ ବନେଇ ପାରିବେ, ଯେମିତିକି ହ୍ୟାପି ହ୍ୟାପି ବିସ୍କୁଟରେ ବନାନ୍ତି। ଏଇ ବିସ୍କୁଟ ଘରେ ବନେଇଲେ ଆପଣଙ୍କୁ ବାହାରୁ ବିଲକୁଲ ବି ହ୍ୟାପି ହ୍ୟାପି ବିସ୍କୁଟ କିଣିବାକୁ ପଡ଼ିବନି, କାହିଁକି ନା ଆର ଟେଷ୍ଟ ବହୁତ ହି ବଢ଼ିଆ ଆଉ ଏକ୍ଜାକ୍ଟ ହ୍ୟାପି ହ୍ୟାପି ବିସ୍କୁଟ ପରିକା। ଆପଣ ବି ଏଇ ରେସିପି ଘରେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ ଆଉ ଆମକୁ କମେଣ୍ଟରେ ଜଣାନ୍ତୁ କି କେମିତି ଲାଗିଲା। And thank you for watching this video.